ଗୋଟେ ଆପ୍ରୁଭଡ଼ କଲେଜ ନୁହେଁ, ସରକାରୀ କଲେଜ ନୁହେଁ, ଏଇଟା ବେସରକାରୀ ଘରୋଇ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ପ୍ରତିଷ୍ଠାରେ ଥିବା, ବ୍ୟକ୍ତିଗତ ଅଧିକାରରେ ଥିବା ଗୋଟେ ଶିକ୍ଷାନୁଷ୍ଠାନ। ତା ପାଇଁ ସରକାର ଯେତେ ଧାରେ ଅନୁଦାନ ସୁଅ ଛୁଟି ଥିଲା, ତା ସମସ୍ତ କଥା କେବଳ ଦିବ୍ୟଶଙ୍କର ମିଶ୍ରଙ୍କ ଯୋଗୁଁ ହୋଇଥିଲା। ଶ୍ରୀଯୁକ୍ତ ରବିଦାସ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 1999 ମସିହା ସେତେବେଳେ ଯେଉଁ ଘଟଣା ଘଟିଥିଲା, ଇନ୍ଦ୍ରଜିତ ରାୟଙ୍କ ସୁରକ୍ଷାରେ ସରକାର ଆସିଥିଲେ, ଏବେ ଏବେ କ୍ୟାପ୍ଟେନ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର। ଶ୍ରୀଯୁକ୍ତ ରବିଦାସ, ଯେତେବେଳେ ଅଭିଯୋଗ କଲେ ଅଞ୍ଜନ ମିଶ୍ର, ସେ ଆଡ଼ଭୋକେଟ୍ ଜେନେରାଲ୍ଙ୍କୁ ଯାଇଥିବା ପରେ ତାଙ୍କ ପ୍ରତି ଗୋଟେ ବଳାତ୍କାର ଉଦ୍ୟମ ହୋଇଥିଲା, ସେ ଘଟଣାକୁ ସେତେବେଳେ ମଧ୍ୟ ଆଡ଼ଭୋକେଟ୍ ଜେନେରାଲ୍ ମନା କରିଦେଇଥିଲେ। କିନ୍ତୁ ସେ ଘଟଣାଟା ଏପରି ହୋଇଥିଲା ଏବଂ ସେଥିରେ ସତ୍ୟତା ଥିବା ଜଣାପଡ଼ିବା ପରେ ତାକୁ ନେଇକି ପ୍ରବଳ ଯେତେବେଳେ ପାଟିତୁଣ୍ଡ ହେଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଲେଖନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ ପଟ୍ଟନାୟକ, ସେ ଆଡ଼ଭୋକେଟ୍ ଜେନେରାଲ୍ଙ୍କୁ ବାହାର କଲେ ନାହିଁ ଏବଂ ତାଙ୍କୁ ସେ ବାହାର ନ କରିବା ଫଳରେ ଓଡ଼ିଶାର ଯେଉଁ ଗଣ ଆନ୍ଦୋଳନ ହୋଇଥିଲା ଚାରିଆଡ଼େ, ଏବଂ ଏପରି ପରିସ୍ଥିତି ହେଲା ଯେ ସରକାର ଚଳାଇବା ଏବଂ କଂଗ୍ରେସ ଦଳ ଭିତରୁ, ସେତେବେଳେ ସେତେବେଳେ ସବୁଠୁ ବଡ଼ କଥା, କଂଗ୍ରେସ ଦଳ ଭିତରୁ ମଧ୍ୟ ଅନେକ କହିଲେ ଯେ ଆମେ କାହିଁକି ଜଣେ ଆଡ଼ଭୋକେଟ୍ ଜେନେରାଲ୍ଙ୍କୁ ସୁରକ୍ଷା ଦେବାକୁ ଚାହିଁକି, ଆମେ ଯଦି ଆଡ଼ଭୋକେଟ୍ ଜେନେରାଲ୍ ଗୋଟିଏ ଅପରାଧ କରିଛନ୍ତି, ଯାହା ସେ ବିଧିତ ଭାବରେ ଲିଖିତ ଭାବରେ ଏତଲା କେରେ ଦେଇଛନ୍ତି, ତାଙ୍କୁ ଯଦି ଆମେ ବାହାର ନ କରିବା ତାହେଲେ ସରକାର ବଦନାମ ହେବ, ଯାହା ଚାଲିବ। ଏଥିରେ ପାଟିତୁଣ୍ଡ ଅଧିକ ହେଲା ପରେ ଓଡ଼ିଶା ବନ୍ଦ ହେଲା, ନାନାଦି କଥା ହେଲା, ସେତେବେଳୁ ମଧ୍ୟ କେନ୍ଦ୍ରରୁ ଦିଆହେଇଥିଲା ତାକୁ ବାହାର କର, ଏବଂ ବହୁତ ବିଳମ୍ବ କରି ବାହାର କରିବା ଫଳରେ ଯଦି କଂଗ୍ରେସ ସରକାରର ପତନ ପାଇଁ ବାଟ, ତାପରେ ତ ତାଙ୍କୁ ଆଉ ଥରେ ଗଣଦୁଷ୍କର୍ମ କରାଗଲା, ସେ ଦ୍ୱିତୀୟ ଘଟଣା ପୁଣି ହେଲା। ଏବଂ ସେଇ ଯେଉଁ ଘଟଣାକୁ ନେଇକି ଯେଉଁ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଲା, ରାଜ୍ୟରେ ଯେଉଁ ଜନମତ ସୃଷ୍ଟି ହେଲା, ଏଇ ଯେଉଁମାନେ ବର୍ତ୍ତମାନ ଅଛନ୍ତି ବିଜେଡ଼ିରେ, ତା ଭିତରୁ ଅଧିକାଂଶ ନେତା ସେତେବେଳେ ଜନତା ପାର୍ଟିରେ ଥିଲେ, ଜନତା ଦଳରେ ଥିଲେ, ସେମାନେ ସେଇ ଦାବି କରୁଥିଲେ ଓଡ଼ିଶାରେ ଇଏ ହେବା ଦରକାର। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖନ୍ତୁ, ସେଭଳିଆର ଘଟଣା, ଏଇ ମମିତା ମେହରଙ୍କ ଘଟଣାରେ ସିଧାସଳଖ ଭାବରେ ଗୋଟିଏ ସାଧାରଣରେ ଅଭିଯୋଗ ହେଉଛି, ସମସ୍ତେ ବି ଜାଣିଛନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗୋବିନ୍ଦ ସାହୁଙ୍କ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କ ବି ଜଣା ଅଛି, ସେ ଶିକ୍ଷାନୁଷ୍ଠାନ ସହିତ ସମ୍ପର୍କ ବି ଜଣା ଅଛି। ଏବଂ ଯେତେବେଳେ ଏ କଥା ଆସୁଛି, ଯଦି କହିଲେ ଆପଣ ସେଇ ଶିକ୍ଷାନୁଷ୍ଠାନକୁ ଯେପରି ଭାବରେ ସରକାରୀ ଅନୁଦାନ ସବୁ ମିଳିଛି, ଯଦିଓ ସରକାରୀ ଗୋଟେ ଆପ୍ରୁଭଡ଼ କଲେଜ ନୁହେଁ, ସରକାରୀ କଲେଜ ନୁହେଁ, ଏଇଟା ବେସରକାରୀ ଘରୋଇ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ପ୍ରତିଷ୍ଠାରେ ଥିବା, ବ୍ୟକ୍ତିଗତ ଅଧିକାରରେ ଥିବା ଗୋଟେ ଶିକ୍ଷାନୁଷ୍ଠାନ, ତା ପାଇଁ ସରକାର ଯେତେ ଧାରେ ଅନୁଦାନ ସୁଅ ଛୁଟି ଥିଲା, ତା ସମସ୍ତ କଥା କେବଳ ଦିବ୍ୟଶଙ୍କର ମିଶ୍ରଙ୍କ ଯୋଗୁଁ ହୋଇଥିଲା। ଏକଥା ମୁଁ କହୁନି, ତାଙ୍କ ଦଳର ମନ୍ତ୍ରୀମାନେ ମଧ୍ୟ କହିଛନ୍ତି, ଆମେ ଯେଉଁ ସେଠି ବାରମ୍ବାର ଯାଇଛୁ, ଯିବାର ଏକମାତ୍ର କାରଣ ହେଉଛି ଦିବ୍ୟଶଙ୍କର ମିଶ୍ର ବାରମ୍ବାର ତାଙ୍କୁ ଅନୁରୋଧ କରିକି ସେଠିକି ନେଇଛନ୍ତି।